ଜୟ ଜଗନ୍ନାଥ। ନିମାପଡ଼ାରେ ବୁଲୁ ବୁଲୁ ନଜର ପଡ଼ିଲା ଏଇ ଭାଇଙ୍କ ଷ୍ଟଲ୍ ଉପରକୁ, ଯିଏକି ପରିଚିତ କାରବାଲା ମଟର ସୁପ୍। କଥାଟା ଅଜବ ହେଲେ ବି ସତ। ଭାଇ ଜଣକ କାର୍ ଆଣିକି ଆସୁଛନ୍ତି, ବିକୁଛନ୍ତି ମଟର ସୁପ୍। ଯେହେତୁ ଆମେ ଯାଇଛୁ, ସାଙ୍ଗେ ସାଙ୍ଗେ ଭାଇଙ୍କୁ ଗୋଟେ ପ୍ଲେଟ୍ର ଅର୍ଡ଼ର ଦେଇ ଦେଇଥିଲୁ। ଭାଇ ମଧ୍ୟ ଆମ ପାଇଁ ବନେଇବାରେ ଲାଗିଯାଇଥିଲେ। କିନ୍ତୁ ଭାଇଙ୍କ ପାଖରେ ଖାଲି ମଟର ସୁପ୍ ନୁହଁ, ମସଲା ପାମ୍ପଡ଼ ମଧ୍ୟ ମିଳୁଛି। ଆଉ ଯେହେତୁ ଆମେ ଯାଇଛୁ, ଟିକେ ଭିଡ଼ିଓ କରିବୁ ନା, କାରଣ ସାଙ୍ଗସାଥି ଜାଣିବେ। ଆମ ପାଇଁ ମଧ୍ୟ ଭାଇ ବନେଇବାରେ ଲାଗିଯାଇଥିଲେ। କିନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଥିଲା ଯେ ଭାଇଙ୍କର ମଟର ସୁପ୍ରେ ଢେର ସାରା ଆଇଟମ୍ ପଡ଼ୁଛି। ଆପଣ ମଧ୍ୟ ଆସିକି ଟ୍ରାଏ କରିପାରିବେ। ଭାଇ ଯେହେତୁ ଆମ ପାଇଁ ବନେଇବାରେ ଟିକେ ଲାଗିଯାଇଥିଲା ଜୋରସୋରରେ, ଆମେ ତା ଭିତରେ ମଧ୍ୟ ଭିଡ଼ିଓ କରିବାରେ ଲାଗିଯାଇଥିଲୁ। ଆଉ ଭାଇ ଆମେ 20 ଟଙ୍କା ଦେଇକି ଯେତେବେଳେ ଖାଇବୁ, ଆମେ ପୁଣି ଗୋଟେ ତାକୁ ଭିଡ଼ିଓ କରି ସାଙ୍ଗସାଥିଙ୍କୁ ପଠାଇବୁ ନା ନାହିଁ। ଭାଇ ଦେବା ମାତ୍ରେ ଆମେ ଫଟୋ ଭିଡ଼ିଓ ଟିକେ କରିଦେଇଥିଲୁ। ସାଙ୍ଗେ ସାଙ୍ଗେ ମଧ୍ୟ ଟେଷ୍ଟ କଲୁ। ମୋତେ ତ ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭାବୁଛନ୍ତି କି ଲୋକେସନ୍ଟା ନିମାପଡ଼ା ବଏଜ୍ ହାଇସ୍କୁଲ ଫ୍ରଣ୍ଟ ଏବଂ ବାରବାଟୀ ଗେଟ୍ ସାମ୍ନାରେ। ଆଉ ନିମାପଡ଼ା ପିଲା ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ ଲାଇକ୍ କରିଦେଲେ ହୁଅନ୍ତାନି।